ଏଣିକି ସହରରେ ଘର ତିଆରି କରିବା ହେବ ସହଜ। ଘର ତିଆରି ଆପ୍ରୁଭାଲ ପାଇଁ ଏନଓସି ନେବାକୁ ଆଉ ଦୌଡ଼ିବାକୁ ହେବନି, ଏ ଅଫିସରକୁ ସେ ଅଫିସକୁ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି କମନ ଆପ୍ଲିକେସନ ଫର୍ମ ନିୟମ। ସବୁଠାରୁ ବଡ଼ କଥା ହେଲା ଆବେଦନ କରିବା ପରେ ଆପ୍ରୁଭାଲ ଲାଗି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହେବ। ସହରରେ ଘର କରୁଥିବା ଲୋକଙ୍କ ପାଇଁ ଖୁସି ଖବର, ଘର ତିଆରି ଆପ୍ରୁଭାଲ ପାଇଁ ଏନଓସି ନେବାକୁ ଆଉ ଦୌଡ଼ିବାକୁ ହେବନି, ଏ ଅଫିସରୁ ସେ ଅଫିସ। ଗୃହ ନିର୍ମାଣ ନକ୍ସା ଅନୁମୋଦନକୁ ସରଳ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କମନ ଆପ୍ଲିକେସନ ଫର୍ମ ବା ସିଏଏଫ୍ ନିୟମ। ଏହା ସହ ଅନ୍ଲାଇନ୍ରେ ଆବେଦନ ଲାଗି ଇ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ସିଷ୍ଟମ ବା ଇ ବିପାସକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଛି ନଗର ଉନ୍ନୟନ ବିଭାଗ। ସବୁଠାରୁ ବଡ଼ କଥା ହେଲା ଆବେଦନ କରିବା ପରେ ଆପ୍ରୁଭାଲ ଲାଗି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହେବ। ବିଲ୍ଡିଂ ଇ ବିଲ୍ଡିଂ ପାସ୍ ସିଷ୍ଟମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଯାହାଦ୍ୱାରା ବିଲ୍ଡିଂ ଆପ୍ରୁଭାଲ ସିଷ୍ଟମ ଯେଉଁ ଥିଲା ଏବଂ ତାକୁ ତାଦ୍ୱାରା ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ ତାକୁ ଆହୁରି ସରଳୀକରଣ କରାଯାଇଛି ଏବଂ ତାଦ୍ୱାରା ବିଭିନ୍ନ ଏନ୍ଓସି ନେବା ପାଇଁ ତା ପାଇଁ ଏକ ସମୟ ସ୍ଥିର କରାଯାଇଛି। ସେ ସମୟ ମଧ୍ୟରେ ଯଦି ତାଙ୍କୁ ହିତାଧିକାରୀଙ୍କୁ ଯଦି ସେହି ସମୟ ମଧ୍ୟରେ ଉପଯୁକ୍ତ ଏନ୍ଓସି ଯୋଗାଇ ଦିଆ ନଯିବ ତାହେଲେ ତାକୁ ଡିମ୍ ଟୁ ବି ଆପ୍ରୁଭାଲ ବୋଲି ଧରି ନିଆଯିବ। ଆବେଦନକାରୀଙ୍କ ଆପ୍ରୁଭାଲ ଲାଗି କିଛି ଏଜେନ୍ସିକୁ ଦାୟିତ୍ୱ ଦେବେ ସରକାର, ସେମାନେ ଏହାର ତଦାରଖ କରି ଆବେଦନକାରୀଙ୍କ ଏନ୍ଓସି ପ୍ରକ୍ରିୟା ନିର୍ଦ୍ଧାରିତ ସମୟରେ ସାରିବାକୁ ବାଧ୍ୟ। ଆଉ ଧାର୍ଯ୍ୟ ସମୟ ଭିତରେ ବିଭାଗୀୟ ଅଧିକାରୀ କାର୍ଯ୍ୟ ନ ସାରିଲେ ସ୍ୱତଃପ୍ରବୃତ ଭାବେ ଆବେଦନକାରୀଙ୍କୁ ଅନୁମୋଦନ ମିଳିଯିବ। ସରକାରଙ୍କ ଏହି ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥାକୁ ସ୍ଥପତି ଓ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। ଇଏ ଯେଉଁ ଅନ୍ଲାଇନ୍ ନିଷ୍ପତ୍ତି ନେଲେ ସେଇଟା ହେଲା 60% କମ୍ଫର୍ଟେବୁଲ ଟୁ ଦ ପବ୍ଲିକ, ଦାଟ୍ ଇଜ୍ ଯେଉଁ ଜିନିଷ ଯାଉଥିଲା ଡକ୍ୟୁମେଣ୍ଟ ହେଇକି ସବମିଟ୍ ହେଉଥିଲା ଲାଇନ୍ରେ ଛିଡ଼ା ହେଉଥିଲା ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରୁଥିଲା, ସେଇଟା ଯେଉଁ ସ୍ଥପତି ହୁଅନ୍ତୁ କନ୍ସଲଟାଣ୍ଟ ହୁଅନ୍ତୁ ଯେଉଁମାନେ ହୁଅନ୍ତୁ ଅନ୍ଲାଇନ୍ ଗୋଟେ କ୍ଲାଏଣ୍ଟ ପାଇଁ ପଠାଇ ଦେଇପାରିବେ। ଏଇଟା ବହୁତ ଉଲ୍ଲେଖନୀୟ ଷ୍ଟେପ୍ ଗୋଟେ ସରକାରଙ୍କର, ଯେଉଁଠିକି ଆମକୁ ଆଉ ବେଶୀ ଏତେ ଦୌଡ଼ଧାପଡ଼ କରିବାକୁ ପଡ଼ିବନି। ୱାନ୍ ଟାଇମ୍ରେ ଆମେ ଆମ ରିପୋର୍ଟରେ କ'ଣ କ'ଣ ଅଛି, କ'ଣ କ'ଣ ଫଲ୍ଟ ଅଛି, ଆମେ ସେଗୁଡ଼ା ସବୁ ପାଇପାରିବୁ ଅନ୍ଲାଇନ୍ରେ। ସେଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି। ପୂର୍ବରୁ ଗୃହର ନିର୍ମାଣ ନକ୍ସାର ଅନୁମୋଦନ ପ୍ରକ୍ରିୟାରେ ଥିଲା କଠିନ ଓ ସମୟ ସାପେକ୍ଷ। ଏନ୍ଓସି ଲାଗି ଯିବାକୁ ହେଉଥିଲା ଅଗ୍ନିଶମ, ବିଦ୍ୟୁତ୍, ପିଏଚ୍ଇଓ, ଏଏସ୍ଆଇ, ଏଏଆଇ ଭଳି ଅଫିସକୁ। ଆଉ କେବେ ଅନୁମୋଦନ ମିଳିବ ତାହାରି ବି କିଛି ଠିକ୍ ଠିକଣା ନଥିଲା। ତେବେ କମନ ଆପ୍ଲିକେସନ ଫର୍ମ ବ୍ୟବସ୍ଥା ପରେ ଏବେ ସେ ଅସୁବିଧାରୁ ମିଳିବ ମୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଶନ ବାରାଇ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।